ନାଇଁ, ନିର୍ବାଚନ ମଣ୍ଡଳୀରେ ଭଲ ପାଇବା କହିଲେ ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘରେ ଘରେ ସମସ୍ତେ ଭଲ ପାଇଲେଣି। ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଜି ଯେଉଁ ଭାରତବର୍ଷରେ ଯେଉଁ ଆଧ୍ୟାତ୍ମିକ ପରିବେଶ ତିଆରି କରିଛନ୍ତି, ସେହି ପରିବେଶରେ ଆଜି ସମସ୍ତ ଲୋକ, ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ ଭାଇମାନେ ହୁଅନ୍ତୁ, ସମସ୍ତେ ଆଜି ତାଙ୍କ ପାଇଁ ଖୁସି। ତେଣୁ ଏଥିରେ ଭଲ ପାଇବା ନାହିଁ। ଏବେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆଉ ଯେଉଁ ଯୋଜନା ହେଇଛି, ସମସ୍ତ ସାଧାରଣ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି। ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ଆଗାମୀ ଦିନରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ନିଆଳିରେ ପ୍ରଭାବ ପଡ଼ିସାରିଲାଣି। ନିଆଳିରେ ବର୍ତ୍ତମାନ ଘରେ ଘରେ ଜୟ ଶ୍ରୀରାମ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥର ଉଚ୍ଚାରଣ ବର୍ତ୍ତମାନ ହେଲାଣି। ଆଉ ଘରେ ଘରେ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ସେ ପାଇଁ ବି ମଧ୍ୟ ଛକ ବଜାର ଘରେ ଆଲୋଚନା ଆରମ୍ଭ ହୋଇଗଲାଣି। ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜୟଯୁକ୍ତ, ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ ହେବ, ଏଥିରେ ଦୁଇମତ କିଛି ନାହିଁ। ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ପ୍ରତ୍ୟେକ ବୁଥ୍ରେ, ଆପଣ ଗାଁ କଥା କହୁଛନ୍ତି, ପ୍ରତ୍ୟେକ ବୁଥ୍ରେ ୱାର୍ଡ଼ରେ ଥିବା ସାଧାରଣ ଲୋକଙ୍କ ସାଙ୍ଗରେ ଭେଟିବେ। ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆଜି ଦେଶରେ ଯେଉଁ ଉନ୍ନତିମୂଳକ ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଲୋକମାନଙ୍କୁ ସୂଚାଇବେ ଯେ ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ 9 ବର୍ଷ ଯାଇକି 10 ବର୍ଷ ହେବାକୁ ଯାଉଛି, ଏହିସବୁ କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ଲୋକମାନଙ୍କୁ ଜଣାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତା ସଙ୍ଗେ ସଙ୍ଗେ ସଂଗଠନ ମଧ୍ୟ କରିବା ପାଇଁ ଏଇଟା ଉଦ୍ଦେଶ୍ୟ ରହିଛି। ସଂଗଠନଟା ହେବ, ତା ସଙ୍ଗେ ସଙ୍ଗେ ଏଇଟା ମଧ୍ୟ ତିଆରି ହେବ। ଗତ 22 ତାରିଖରେ ଯେଉଁ ଇତିହାସ ବଦଳିଛି, ମୋଦିଙ୍କର ଯେଉଁ ଇତିହାସ ବଦଳିଛି, ଫୁଲ ଯୁଆଡ଼େ ଅନେଇଲେ ବି ଫୁଲ, ସମସ୍ତେ ଫୁଲମୟ, ସାରା ଓଡ଼ିଶା ବର୍ତ୍ତମାନ ବିଜେପି ମୟ ଆଗାମୀ ଦିନରେ ହେବ, ସେଥିମଧ୍ୟରୁ ନିଆଳି 1 ନମ୍ବର ରହିବ। ଏ ଯେଉଁ କର୍ମଶାଳା ଚାଲିଛି ଆଜି ଆମର କଣ୍ଟାପଡ଼ା ଯେଉଁ ଗୋବିନ୍ଦପୁର ମଣ୍ଡଳର ଏଠି ହେଇଥିଲା, ଏଠି ଆପଣମାନେ ଜାଣିଥିବେ, ଏ ଲୋକଙ୍କ ଭିତରୁ ଆପଣ ଜାଣିଥିବେ କେତେ ଲୋକ ଆଶାବାଦୀ ବର୍ତ୍ତମାନ, ଲୋକ ଆଉ ନେତାକୁ ଅନଉନାହାନ୍ତି, ଲୋକ ବି ନିଜେ ନିଜେ ନେତା ହୋଇଗଲେଣି। ନିଶ୍ଚିତ ଭାବରେ 24ରେ ବିରାଟ ପରିବର୍ତ୍ତନ ହେବ, ତା ଦେହରେ ନିଆଳି 1 ନମ୍ବର, ଓଡ଼ିଶାରୁ 1 ନମ୍ବର ରହିବ। ଆଜି ତ ମାନେ ଯୁଦ୍ଧର ବିଗୁଲ ବାଜିଲା ଏବଂ ଉଭୟ ଜୋନ୍ର କର୍ମଶାଳା ହୋଇଥିଲା ଆଜି, ଏବଂ ଆମକୁ ଆଗାମୀ ଯେଉଁ ପାର୍ଟି ଯେଉଁ ଟାସ୍କ ଦେଇଛି 9-10, 8-9-10 3 ଦିନ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ କରାଯିବ। ଏହା କାର୍ଯ୍ୟକ୍ରମ ପରେ ପ୍ରତି ପଞ୍ଚାୟତସ୍ତରୀୟ କର୍ମୀ ସମାବେଶ ଆୟୋଜନ କରାଯିବ ଏବଂ ମୋଦିଜୀଙ୍କର ବିକାଶର ବାର୍ତ୍ତା ଗାଁ ଗାଁରେ ପହଞ୍ଚିବ। ଆଗାମୀ ଦିନରେ ସାରା ଭାରତ ପରିବର୍ତ୍ତନ ହେବା ସହ ଓଡ଼ିଶାର ପରିବର୍ତ୍ତନ ନିଶ୍ଚିତ, ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଏକ ନିର୍ଣ୍ଣାୟକ ଭୂମିକା ନେବ, ସେଥିପାଇଁ ଆଜି ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଗଲା। ନଟ୍ ଓନ୍ଲି 100%, 200% ଆମେ ଆଶାବାଦୀ ଅଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।